ପୋଲିସ ଚେକିଂ ବେଳେ 80 ଗ୍ରାମ ବ୍ରାଉନସୁଗାର ଜବତ। ଦୁଇ ଜଣ ଗିରଫ। ପୋଲିସ ଚେକିଂ ଦେଖି ଖସି ପଳାଉଥିଲେ ଦୁଇ ବାଇକ୍ ଆରୋହୀ। ସନ୍ଦେହ କରି ପୋଲିସ ଗୋଡ଼ାଇ ଧରିବା ପରେ ସେମାନଙ୍କ ନିକଟରୁ ଜବତ ହେଲା 80 ଗ୍ରାମ ବ୍ରାଉନସୁଗାର। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ସତସଙ୍ଗ ବିହାର ଛକ ନିକଟରେ ଚେକିଂ କରୁଥିଲେ। ଦୁଇ ବାଇକ୍ ଆରୋହୀ ପୋଲିସକୁ ଦେଖି ପଳାଇ ଯାଇଥିଲେ। ପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଦୁଇ ବାଇକ୍ ଆରୋହୀଙ୍କୁ ନନ୍ଦପୁର ଛକ ନିକଟରେ ମାଡ଼ି ବସିଥିଲା ଏବଂ ଯାଞ୍ଚ ବେଳେ ଦୁଇ ଯୁବକଙ୍କ ନିକଟରୁ 80 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଗିରଫ ଦୁଇ ଜଣ ହେଲେ ତିହିଡ଼ି ଥାନା ବୁଧୁପୁରର ପରେଶ ଜେନା ଏବଂ ପିରାହାଟ ଥାନା ଛାତ୍ରପଦାର ରଶ୍ମିରଞ୍ଜନ ନାଥ ଶର୍ମା ବୋଲି ପୋଲିସ ସୂଚନା ଦେଇଛି।